ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ଆଶା କରୁଛି ଆପଣମାନେ ସମସ୍ତେ ମହାଦେବଙ୍କ କୃପାରୁ ବହୁତ ହିଁ ଭଲରେ ଥିବେ। ମୁଁ ବି ବହୁତ ହିଁ ଭଲରେ ଅଛି। ତ ଚାଲନ୍ତୁ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜି ହେଉଛି ମଙ୍ଗଳବାର। ଆଜି ଡେଟ୍ କେତେ? ଆଜି 29। କାଲି ଯେହେତୁ ରକ୍ଷାବନ୍ଧନ ଅଛି, ତ ଆଜି 29। ଆକ୍ଚୁଆଲି ମୋର ଏଠିକି ଆସିବା ପରଠୁ ନା ମୋର ଡେଟ୍ ଆଉ ବାର ଫାର କିଛି ମୋର ମନେ ହିଁ ରହୁନି। ତ ମୁଁ ସବୁବେଳେ ଉଠିକି ଭାଉଜଙ୍କୁ ପଚାରେ, ଆଜି ଡେଟ୍ କେତେ, ଆଜି ନହେଲେ ଫୋନ୍ ଦେଖିଦିଏ। ତ ଭାଇ ଭାଉଜ ଯାଇଛନ୍ତି ଏରୋଲି, ଯେହେତୁ ଓମିଶାର ବାର୍ଥ ସାର୍ଟିଫିକେଟ୍ ବାହାରିବ, କାହିଁକିନା ଆମେ ଯେହେତୁ ଗାଁକୁ ଯିବୁ, ତ ସେଠି ସବୁ ନେସେସରି ହେଉଛି। ଟ୍ରେନରେ, ଆମର ଫ୍ଲାଇଟ୍ରେ ସବୁ ଦରକାର ପଡ଼ୁଛି। ତ ମୁଁ ଗଲିନି, ମୁଁ ଏବେ ଘରେ ଅଛି ଏକୁଟିଆ। ଯାଉଛି, ଭାତ ଅଲରେଡ଼ି ବସ ନାଇଁ, ଭାତ ବସେଇନି, ପାଣି ବସେଇ ଦେଇଛି। ପାଣି ଫୁଟିଲେ ଚାଉଳ ପକେଇବି। ଆଉ ମିଶାର ଖାଇବା ଡାଲି, ଚାଉଳ, ଏମିତି ସବୁ ପରିବା ତାର କଟାକଟି କରିକି ପକେଇ ଦେଇଛି। ତ ତାକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ରୋଷେଇ ପାଇଁ ଭାଇ କହିଥିଲେ ଭାତ, ଡାଲି, ଏମିତି କ'ଣ ସବୁ ଭଜାଭୁଜି କ'ଣ ସବୁ କରିବା ପାଇଁ। ଦେଖେ କ'ଣ ପରିବା ଅଛି, ସବୁ ଭଜାଭୁଜି କରିବି। ତ ଚାଲନ୍ତୁ, ଡାଲି ପାଇଁ କ'ଣ ସବୁ କଟାକଟି କରିଦେବି। ପିଆଜ, ଆଳୁ, ଏମିତି ସବୁ କ'ଣ ଭର୍ତ୍ତା ହେବ କି ଭଜାଭୁଜି କ'ଣ ହେବ, ମୁଁ ଆଗେ ଦେଖେ, ତାପରେ ସବୁ କଟାକଟି କରିବି। ଫାଷ୍ଟ ମୁଁ ଚୁଟିଟାକୁ ବାନ୍ଧି ଦିଏ, କାହିଁକିନା ଚୁଟି ଖୋଲା କରିକି ରୋଷେଇ କରିବା। ମୁଁ ଏବେ ଚୁଟି ବାନ୍ଧି ପଳେଇ ଆସିଥିଲି। ତ ମୁଁ ଦେଖେ କ'ଣ ସବୁ ପରିବା ଅଛି, ରୋଷେଇ କରିବା। ଦେଖୁଛି ମୁଁ କ'ଣ ସବୁ ବସେଇଛି। ଏଠି ତ ବସେଇଛି, ଯେମିତି କହୁଥିଲି, ଓମିଶାର ଖାଇବା। ଆଉ ଏଠି ପାଣି ବସେଇ ଦେଇଛି। ପାଣିଟା ଫୁଟିଲେ ଚାଉଳ ପକେଇବି। ତ ଏବେ ଭାତ ହେଇଗଲାଣି, ଭାତକୁ ଏବେ ଗାଳି ଦେଲି। ଆଉ ଏଠି ବାଇଗଣ ଦେଖିଲି, ମାନେ ବାଇଗଣ ଟିକେ ମିଳେଇ ଯାଉଥିଲା। ତ ମୁଁ କ'ଣ କଲି ନା ତାକୁ ଏବେ ଏଠି ଭାଜିକି ରଖିଦେଇଛି। ଆଉ ଓମିଶାର ଖାଇବା ଅଲରେଡ଼ି ହେଇଯାଇଛି। ଆଉ ଏଠି ଡାଲି ବସେଇ ଦେଇଛି। ଆଉ ଏଥିରେ ତ ବାଇଗଣ ଭାଜୁଥିଲି, ବାଇଗଣ ଭଜା ହେଇଯାଇଛି। ଆଉ ମୁଁ ପିଆଜ କାଟିକି ରଖିଦେଇଛି, ଟମାଟୋ କାଟିକି ରଖିଦେଇଛି। ଡାଲି ଛୁଙ୍କ ହେବ ଆଉ ଆଳୁ ସନ୍ତୁଳା ହେବ। ଆଉ ଏଠି ଧନିଆ ପତ୍ର ବି। ମୋର ଭାତ, ଭଜା ସବୁ ସରିଗଲାଣି, ଆଉ ଖାଲି ଡାଲିଟା। ଆକ୍ଚୁଆଲି ଡାଲି ଯେଉଁ ପ୍ରେସର କୁକରରେ ବସିଥିଲା, କେତେଟା ସିଟି ମାରେ ମୁଁ ଭୁଲି ଯାଇଛି। ମାନେ ପ୍ରେସର କୁକର ଘରେ ଥିଲାବେଳେ କ'ଣ ହୁଏ ନା, ବୋଉ ବନ୍ଦ କରିଦିଏ। ମାନେ ମୁଁ ଯେହେତୁ ମାମୁଁ ଘରେ ରୁହେ, ମୋ ମାମୁଁ ରୋଷେଇ ଘରେ ସେ ବନ୍ଦ କରିଦିଏ। ଆଉ ଏଠି କ'ଣ ହେଲା ନା, ଭାଉଜଙ୍କୁ ପଚାରିକିରି ମୁଁ ବନ୍ଦ କରିଦିଏ। ତ ମୋର ମନେ ପଡ଼ିଲାନି କେତେଟା ହୁଇସିଲ୍ ମାରେ। ତ ମୁଁ କ'ଣ କଲି ନା, ମୋ ସାଙ୍ଗଟା ପାଖକୁ ଫୋନ୍ କରି ପଚାରିଥିଲି, କାହିଁକିନା ସେ ବହୁତ ହିଁ ଭଲ ରୋଷେଇ କରେ। ତ ମୁଁ ତାକୁ ପଚାରିଲି, ସେ ମୋତେ କହିଲା କି ତିନିଟା ହୁଇସିଲ୍ ମାରେ, ତିନିଟା ଆଉ ଟିକେ ଅଧା ଇଏରେ ବନ୍ଦ କରିଦେବ। ତ ମୁଁ ସେଇଠୁ ଏବେ ଦୁଇଟା ହୁଇସିଲ୍ ମାରିଛି, ଅନେଇକି ବସିଛି। ଆଉ ଗୋଟେ ହୁଇସିଲ୍ ମାରିଲେ ମୁଁ ବନ୍ଦ କରିବି। ତ ଡାଲି ତ ପାଖାପାଖି ହେଇ ଆସିବଣି, ଦେଖିବା କ'ଣ ହେଉଛି। ଯଦି ସିଝି ନଥିବ ତ ମୁଁ ଯଦି ସିଝି ନଥିବ ଡାଲି, ତ ମୁଁ କ'ଣ କରିବି ନା ତାକୁ ଆଉଥରେ ସିଝେଇ ଦେବା। ଆଉ ତ ଏଠି ଏବେ ଦୁଇଟା ହୁଇସିଲ୍ ମାରିଛି ମୁଁ। ଗୋଟେ ମାରି ଅଲରେଡ଼ି ଗୋଟେ ମାରିଦେଲା, ବନ୍ଦ କରିଦେଲା। ଗୋଟେ ମାରିକିରି ଆଉ ଟିକେ ଅଧା ହେଇଥିବ, ତ ମୁଁ ବନ୍ଦ କରିଦେବି। ତ ଏବେ ମୋର ରୋଷେଇ ସବୁ ସରିଗଲା। ଭାତ କରିଦେଇଥିଲି, ଦେଖାଉଥିଲି ଯେମିତି। ଭଜା ବି ଟିକେ ଦେଖି, ତ ଦେଖିପାରୁଥିବେ, ଭଜା ବଢ଼ିଆ ଦେଖାହେଉଛି, ଖାଇବାକୁ ବି ଭଲ ଲାଗିବ। ତ ଭଜା ଏବେ ଭାଜି ଦେଇଛି। ତାପରେ ଏଠି, ଓ ମାଇ ଗଡ୍, ଏଠି ଆକ୍ଚୁଆଲି କାଲିର ଥିଲା ଯେଉଁ କ'ଣ ସେ ଶାଗ ନା ମୋର ମନେ ନାହିଁ, ତ ତାକୁ ଟିକେ ମୁଁ ଫ୍ରାଏ ମାରିଦେଲି। ଆଉ ଏଠି ଦେଖିପାରୁଥିବେ, ଏଠି ହେଉଛି ଆଳୁ ସନ୍ତୁଳା। ତ ଆଳୁ ସନ୍ତୁଳା ମୋତେ ବହୁତ ହିଁ ବଢ଼ିଆ ଲାଗେ, ଟେଷ୍ଟି ଲାଗେ। ଆଳୁ ଖାସ କରି ମୋର ଫେଭରାଇଟ୍। ତାପରେ ଏଠି ଡାଲି ଛୁଙ୍କ କରିଦେଇଥିଲି, ତ ସବୁ ଥୁଆ ହେଇଛି। ତ ଭାଇ ଆସିଲେ ଖାଲି ଆମ୍ଲେଟ୍, ତ ଭାଇ ଭାଉଜ ପଳେଇ ଆସିଲେ, ଆମ୍ଲେଟ୍ ଖାଲି, ଅଣ୍ଡା ଆମ୍ଲେଟ୍ ଖାଲି କରିଦେବି। ଭାଉଜ ତ ଖାଇବେନି, ଆଜି ଯେହେତୁ ମଙ୍ଗଳବାର, ଭାଇଙ୍କର ମୋର ଖାଇବୁ। ତ ମୁଁ ସେଥିପାଇଁ କଟାକଟି କରିଦେଇଛି, ପିଆଜ, ଟମାଟୋ ସବୁ କଟାକଟି କରି ରଖିଦେଇଛି। ସୋ ସେ ଆସିଲେ ତ ଖାଲି ଅଣ୍ଡା ଆମ୍ଲେଟ୍ ହେବ, ଖାଇବୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ବହୁତ ଭିଉର୍ସ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଥିପାଇଁ ଟିକେ ମନ ମୋର ଦୁଃଖ ହେଉଛି। ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଗକୁ ବହୁତ ସାରା ଭଲ ଭଲ ଭିଡ଼ିଓ ଆସିବ। ତ ଡେଲି ଡେଲି ବ୍ଲଗ୍ ମୁଁ ଆଣିପାରୁନି, ସେଥିପାଇଁ ସରି, ମୋତେ ଟାଇମ୍ ହିଁ ହେଉନି। ଆଉ ଗାଁକୁ ଗଲେ ମୋର ଡେଲି ବ୍ଲଗ୍ ଯାହା ବି ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ତ ସେଥିପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଯଦି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ବି କେହି କରୁନାହାନ୍ତି, ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଲାଇକ୍ ବି କରିଦିଅନ୍ତୁ ନା। ଲାଇକ୍ କରିବାରେ କ'ଣ ଅଛି? ତ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ, ହେଲା? ତ କ'ଣ କ'ଣ ଆଗକୁ ହେଉଛି ଆପଣମାନେ। ଟାଇମ୍ ହିଁ ହେଉନି ମାନେ ବ୍ଲଗ୍ କରିକି ଏପଟେ ଏଡ଼ିଟିଂ କରିବା ପାଇଁ, କାହିଁକି ନା ରାତିରେ କ'ଣ ହେଉଛି ନା, ରାତିରେ ଶୋଉ ଶୋଉ 12ଟା ହେଇଯାଉଛି। ତ ମୁଁ ଏଡ଼ିଟିଂ କଲା ବେଳକୁ ନିଦ। ଦିନେ କ'ଣ ହେଇଛି, ମୁଁ ଏଡ଼ିଟିଂ କରୁଛି ଶୋଇକି, କ'ଣ ହେଇଛି ନା ଫୋନ୍ ପଡ଼ିଛି ତଳେ। ସକାଳୁ ଉଠିଲା ବେଳକୁ ହାତ ମାରିଲା ବେଳକୁ ଫୋନ୍ ପାଉନି। ଉଠିକି ଦେଖିଲା ବେଳକୁ ଫୋନ୍ ତଳେ ପଡ଼ିଛି। ତାପରେ ଭାବିଲି ଏଡ଼ିଟିଂ ଦେଖେ କେଉଁ ଯାଏ କରିଛି, କାହିଁକିନା ମୋର ମନେ ନାହିଁ। ଗୋଟେ ଫୋନ୍ ଦେଖିଲା ବେଳକୁ ଏଡ଼ିଟିଂ ଅଧା ଅଧା, ମାନେ କ'ଣ ଟିକେ ଜଷ୍ଟ ହେଇଛି, ଫୋନ୍ଟା ତଳେ ପଡ଼ିକି ଗ୍ଲାସ୍ଟା ଭାଙ୍ଗି ଯାଇଛି। ତ ଏମିତି ହେଉଛି। ଖରାବେଳେ ବି ଭାବୁଛି ଟାଇମ୍ ମିଳୁଛି ଏଡ଼ିଟିଂ କରିବା ପାଇଁ, ହେଲେ ମୋତେ ଖରାବେଳେ କ'ଣ ପାଇଁ କେଜାଣି ଖାଲି ନିଦ ଲାଗୁଛି। ଆଉ ଖରାବେଳେ ଟିକେ ମୁଁ ଘଣ୍ଟେ 2 ଘଣ୍ଟା ଟିକେ ଶୁଏ, ତ ମୁଁ ସେଥିପାଇଁ ମୋତେ ଟିକେ ଟାଇମ୍ ହେଉନି। ଆଉ ଆଗକୁ ବହୁତ ଜୋରସେ ପବନ ହେଉଛି, ତ ପାଗ ଖରା ହେଉଛି। ଏଇ ଡଗ୍, ଆକ୍ଚୁଆଲି ଡଗ୍ ମୋର ବହୁତ ପସନ୍ଦ, କିନ୍ତୁ ଯେଉଁମାନେ ବୁଲା କୁକୁର ଯେଉଁ, ସେଇଟା ମୋତେ ଟିକେ ଡର ଲାଗେ। ହେଲେ ଏ ଟାଇପ୍ସର ଡଗ୍ ମୋତେ ବହୁତ ହିଁ ପସନ୍ଦ। ମୁଁ ସିଓର ଗୋଟେ ଆଗକୁ ନିଶ୍ଚିନ୍ତ ଗୋଟେ ଡଗ୍ କିଣିବି। ଡଗ୍ ହଉ, କ୍ୟାଟ୍ ହଉ, କିଛି ବି ଗୋଟେ କିଣିବି। ମାନେ ମୋର ଗୋଟେ ଅଛି ଗୋଟେ। ତ ଏବେ ଖାଇ ଦେଇକି ପଳେଇ ଆସିଲି। ଆଉ ଅଣ୍ଡା ଆମଲେଟ୍ କରିବା ଟାଇମ୍ରେ ନା ମୋର ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଚେଙ୍କ ଲାଗିଗଲା। ତ ବହୁତ ହିଁ କଷ୍ଟ ହେଲା, ଖାଇ ବି ପାରିଲିନି, ସ୍ପୁନ୍ରେ ଖାଇଲି। ତ ଖାଇବା ଟାଇମ୍ରେ ମୋ ବୋଉ କଥା ମୁଁ ବହୁତ ମନେ ପଡ଼ିଥାଏ, କାହିଁକି ନା ପିଲାବେଳେ ତଥାପି ସପ୍ତମ, ଷଷ୍ଠ ସପ୍ତମ ଯାଏ ମୁଁ ଯେତେବେଳେ ପଢ଼ୁଥିଲି, ସିକ୍ସ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ, ମାନେ ମୋ ବୋଉ ମୋତେ ଖୁଆଇ ଦେଇଛି ହାତରେ। ତ ମାନେ ବୋଉ ମାନେ ମୋ ମାମୁଁ ବୋଉ, ମୁଁ ଯେହେତୁ ମାମୁଁ ଘରେ ରୁହେ। ତ ଏବେ ଖାଇପାରିଲିନି, ତଥାପି ଯାହା ଯେମିତି କରିକିରି ସ୍ପୁନ୍ରେ ଖାଇଲି। ଦେଖିପାରୁଥିବେ ଏମିତି ଅବସ୍ଥା ହେଇଛି, ଅବସ୍ଥା ହେଇଛି। ମୋ ବୋଉ ଯଦି ଭିଡ଼ିଓଟା ବି ଦେଖୁଥିବ, ମନ ଦୁଃଖ କରୁଥିବ। ବୋଉଙ୍କୁ ଶୋଇବା ପାଇଁ ଏବେ ଯେହେତୁ ଟାଇମ୍ ହେଲାଣି, 2ଟା 3ଟା ହେଲାଣି, ତ ଆଜ୍ ୟୁଜୁଆଲ୍ ସବୁବେଳେ ଖରାବେଳେ ମୁଁ ଯେମିତି ଶୁଏ, ଏବେ ବି ଶୋଇବି, କାହିଁକିନା ମୋତେ ଖରାବେଳେ ବହୁତ ହି ଜ୍ୟାଦା ନିଦ ଲାଗେ। ମୁଁ ଯାଉଛି ଶୋଇପଡ଼ିବି। କିନ୍ତୁ ଶୋଇବା ଆଗରୁ ମୁଁ ମାନେ ଏଇ ଟାଇମ୍ରେ ନା ମୁଁ କ'ଣ କରେ, ଖାଇ ପିଇ ସାରିକି ମୋ ମୁହଁରେ ଟିକେ ଆଇସ୍ ମସାଜ କରେ। ଆପଣମାନେ ଦେଖିପାରୁଥିବେ କେତେ ସାରା ପିମ୍ପଲ୍ସ ହେଇଗଲାଣି। କ'ଣ ପାଇଁ ଏମିତି ହେଉଛି, ମାନେ ମୁଁ ବି ବୁଝିପାରୁନି। ଗାଁରେ ଥିଲାବେଳେ କ'ଣ ହୁଏ ନା, ପିମ୍ପଲ୍ସ ହୁଏ ବଟ୍ ବହୁତ ହିଁ ଜ୍ୟାଦା କମ୍। ଏଠି କ'ଣ ହେଉଛି ନା, ମେ ବି ମୋତେ ଯାହା ଲାଗୁଛି ପେଟ ଗରମ କି କ'ଣ ପାଇଁ ହେଉଛି କି ତେଲ ମସଲା ଜିନିଷ, ଅଏଲି ଅଏଲି ଫୁଡ଼୍ ଖାଇକି ସବୁ ଏମିତି ସବୁ ହେଉଛି। ସ୍ପଟ୍ ବି ହେଇଗଲାଣି ସବୁ। ମାନେ ଯେଉଁଠି ପିମ୍ପଲ୍ସ ହେଉଛି, ଯେଉଁଠି ପିମ୍ପଲ୍ସ ହେଉଛି ନା, ସେଇଠି ସବୁ ସ୍ପଟ୍ ହେଇଯାଉଛି, ଛୋଟ ଛୋଟ ବ୍ଲାକ୍ ସ୍ପଟ୍ ହେଇଯାଉଛି। ତ ମୁଁ ଯାଉଛି ଆଇସ୍ ମସାଜ କରିଦେବି, ତାପରେ ଶୋଇପଡ଼ିବି। ତ ଏବେ ଆଇସ୍ ନେଇକି ପଳେଇ ଆସିଛି। ମୋତେ ଟିକେ ଫେସ୍ ଟିକେ ମସାଜ ହେଲା। ବହୁତ ହି ସ୍ପଟ୍ ହେଇଗଲାଣି, ଇରିଟେଟ୍ କରିଦେଉଛି। ମାନେ ମାନେ ଏଇ ପିମ୍ପଲ୍ସ ପାଇଁ ନା ମୋତେ ମୁଁ କମ୍ଫର୍ଟେବଲ୍ ବି ହେଇପାରୁନି। ଏତେ ସାରା ପିମ୍ପଲ୍ସ କଲି। ଯାହାର ସେନ୍ସିଟିଭ୍ ସ୍କିନ୍, ବିଲକୁଲ ବି ଆଇସ୍ ମସାଜ କରିବେନି। ଯଦି ବି କରିବେ, ଗୋଟେ ମିନିଟ୍, ବେଶୀ କରିବେନି। ଯାହାର ସେନ୍ସିଟିଭ୍ ସ୍କିନ୍, ମାନେ ନର୍ମାଲ୍ ସ୍କିନ୍ କିଛି ନାହିଁ, 2-3 ମିନିଟ୍ ମସାଜ କରିବେ। ମୋର ମୋତେ ଲାଗେ ମୋର କମ୍ବିନେସନ୍ ସ୍କିନ୍, କାହିଁକିନା ମୋର ସେନ୍ସିଟିଭ୍ ସ୍କିନ୍, ମୋର ଅଏଲି, କେତେବେଳେ ଫେସ୍ ୱାଶ୍ କରିସାରିଲା ପରେ ହେଇଯାଏ ଡ୍ରାଏ, କେତେବେଳେ ଏମିତି। ମୋତେ ଲାଗେ ମୋର କମ୍ବିନେସନ୍ ସ୍କିନ୍। ଜଣା ବି ଅବଶ୍ୟ ପଡ଼ିଯିବ ସରିଗଲା। ଫେସ୍ଟା ନା ଯେତେ ଥଣ୍ଡା ରହିବ, ପିମ୍ପଲ୍ସ ହେବନି। ମୁଁ ଜାଣିଛି, ହେଲେ କରିପାରିନି। ମୋର ମାନେ ଦିନେ ଦିନେ ଯେତେବେଳେ ଫେସ୍ ୱାଶ୍ କରିବି କି ମାନେ ନର୍ମାଲ୍ ୱାଟର୍ରେ ମାନେ ଫେସ୍ଟାକୁ ଧୋଇଦେବି, ସେତେବେଳେ କ'ଣ ହେବ ନା, ମୋର ମୋର କିନ୍ତୁ ଗୋଟେ ଗରମ ହେଇଯାଏ, ମାନେ ବହୁତ ଗରମ ହେଇଯାଏ। ତ ସେଥିପାଇଁ ମୋତେ ଲାଗୁଛି ପିମ୍ପଲ୍ସ ବାହାରୁଛି। ଏପଟେ ଅଏଲି ସ୍କିନ୍, ଅଏଲି, ସରି, ଅଏଲି ସ୍କିନ୍, ଅଏଲି ଫୁଡ଼୍ ବି ଖାଉଛି, ଜଙ୍କ ଫୁଡ଼୍ ଯୋଉଟା ବି ଖାଇକିରି ମୋର ଏମିତି ଅବସ୍ଥା। ତ ମୋ ସାଙ୍ଗମାନେ ଯେଉଁମାନେ ବି ମୁଁ ଭିଡ଼ିଓ କଲ୍ରେ କଥା ହେଉଛି, ମୋ ଫ୍ରେଣ୍ଡସ୍ ମାନେ ଯେ ଦେଖିକି କହୁଛନ୍ତି, ମୋ ସାଙ୍ଗମାନେ ଦେଖିକି କହୁଛନ୍ତି, କ'ଣ ହେଲାଣି ତୋ ମୁହଁ? ମୋ ଗାଁ ପିଲା ଜଣେ ସାଙ୍ଗ ଅଛି, ତ ତା ସହିତ ମୁଁ ଯେତେବେଳେ ଭିଡ଼ିଓ କଲ୍ କଥା ହେଇଥିଲି, ମୁଁ ତ ଜାଣିଥିଲି ଏମିତି ହେଇଛି, କିନ୍ତୁ ଭିଡ଼ିଓ କଲ୍ରେ ବି ଜଣାପଡ଼ୁଛି ସେଇଟା ବି ମୁଁ ଜାଣିନଥିଲି। ଏତେ ହେଇଯାଇଛି, କ'ଣ କରିବା? ଯେଉଁମାନେ ଆଇସ୍ ଦିଅନ୍ତି ହାତରେ ଧରିପାରୁନଥିବେ, ଗୋଟେ କପଡ଼ା ନେଇକି କପଡ଼ାରେ ଧରିକି ବି ମସାଜ କରିପାରିବେ। ମୁଁ ଜାଣେ, ବଟ୍ କରିପାରେନି। ମାନେ ପିମ୍ପଲ୍ସ ହେଇଥିବ, ଭାବୁଥିବି ମସାଜ କରିବି, ଏ କରିବି, ସେ କରିବି ଭାବିଦେବି, ତାପରେ କଲାବେଳକୁ କ'ଣ ହେବ ନା ମୋର ମନେ ପଡ଼ିବନି କି ଏମିତି ହେବ। ସ୍କିନ୍ ପୁରା ଖରାପ ହେଇଯାଇଛି। ମୁଁ ମେକଅପ୍ ପ୍ରଡ଼କ୍ଟ କିଛି ବି ୟୁଜ୍ କରେନି। ମୁଁ ସବୁବେଳେ ପାଇଁ ମୋତେ ଟିକେ ୱିଦାଉଟ୍ ମେକଅପ୍ ହିଁ ମୋତେ ଟିକେ ପସନ୍ଦ ଲାଗେ। ତ ମୁଁ ଚାହେଁ ୱିଦାଉଟ୍ ମେକଅପ୍, ମୁଁ ଯାହାକୁ ବି ଦେଖି ମୋତେ ପସନ୍ଦ ଲାଗନ୍ତି ଯେଉଁମାନେ ବେଶୀ ମେକଅପ୍ ନିଅନ୍ତିନି, ୱିଦାଉଟ୍ ମେକଅପ୍ରେ ରୁହନ୍ତି। ମୋତେ ଫାଷ୍ଟ ସେମାନଙ୍କ ସ୍କିନ୍ ଭଲ ଲାଗେ। ବଟ୍ ପ୍ରଡ଼କ୍ଟ କିଛି ନା କିଛି, ଫେସ୍ ୱାଶ୍ ହଉ କି ସେରମ୍ ହଉ, ଏସବୁ ୟୁଜ୍ କଲେ ମୁଁ ଠିକ୍ ଅଛି। ବଟ୍ ମୋତେ ଟିକେ ମେକଅପ୍ ଉପରେ ଜିନିଷ ମୋତେ ଭଲ ଲାଗେନି। ସମସ୍ତଙ୍କୁ ସବୁ ଜିନିଷଟା ଭଲ ଲାଗିବ ସେମିତି ତ ନୁହେଁ। କାହାକୁ କାହାକୁ ଯେଉଁଟା ପସନ୍ଦ, କାହାକୁ ଯେଉଁଟା ନ ପସନ୍ଦ। ମୋତେ ପସନ୍ଦ ୱିଦାଉଟ୍। ବସେଇବାକୁ ପାଣି ଆଇସି ବକ୍ସରେ ପାଣି ପୁରାଇବା ପାଇଁ ମୁଁ ଭୁଲି ଯାଇଥିଲି। ତ କାଲି ଯେଉଁ ମସାଜ କରିଥିଲି ଦୁଇ ତିନିଟା ବରଫ ନେଇକି, ଆଉ ସବୁ ଥିଲା, ସେଥିରେ ସବୁ ଛୋଟ ଛୋଟ ବରଫ ହେଇଯାଇଛି। ଆଉ ବହୁତ ଜଣ ବି କମେଣ୍ଟ କରୁଛନ୍ତି ହେୟାର କେୟାର। ମୁଁ ଗାଁରେ ଥିଲାବେଳେ ମୋର ସବୁ ମାନେ ଅଜା ଟାଇପ୍ର ହେୟାର କେୟାର ମୁଁ କରେ। ତ ଆପଣଙ୍କୁ ଆଗକୁ ସବୁ ଭିଡ଼ିଓ ଆସିବ ମୁଁ କେମିତି ମୋ ହେୟାର କେୟାର ନିଏ। ଆଉ ଏବେ ତ ପୁରା ବ୍ୟାଡ୍ ହେଇଯାଇଛି ମୋ ହେୟାର। ମାନେ ଏଠିକି ଆସିଲା ପରଠୁ ମୋ ହେୟାରର ବିଲକୁଲ ବି କେୟାର ନାହିଁ। ସରିଗଲା। ଦେଖିପାରୁଥିବେ କେତେ ସାରା ପିମ୍ପଲ୍ସ, ବ୍ଲାକ୍ ସ୍ପଟ୍ ହେଇକି ସବୁ ରହିଯାଉଛି। ମୋର ସବୁ ମସାଜ ସରିଗଲା, ଫେସ୍ ମସାଜ। ମୁଁ ଯାଉଛି ଶୋଇପଡ଼ିବି। ତ ଉଠି ସାରିକି କ'ଣ କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ସେୟାର ହେବ। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ବାବୁ ଶୋଇକି ଉଠେ, ଆପଣମାନଙ୍କ ସହ କଥା ହେବି। ତାପରେ ସନ୍ଧ୍ୟାବେଳେ ମୁଁ ଶୋଇକି ଉଠିଲା ପରେ, ତ ତାପରେ ମୁଁ ଯାଇକି ଲଡ଼ୁ ଖାଇଥିଲି। ମୋର ଟିକେ ଇଚ୍ଛା ହେଲା ଖାଇବା ପାଇଁ। ତ ଆକ୍ଚୁଆଲି ମିଠା ଜିନିଷ ଖାଏନି, କିନ୍ତୁ ଏବେ କ'ଣ ହେଉଛି ନା ମୋତେ ମିଠା ଜିନିଷ ଖାଇବା ପାଇଁ ଇଚ୍ଛା ହେଉଛି। ତ ମୁଁ ଖାଇ ଦେଇକି ପଳେଇଲି। ଉମିଶା ମୋ ପଛରେ ଥିଲା, ସେ ବହୁତ ଜୋରସେ ଚିଲଉଥିଲା, ତ ମୁଁ କିଛି କହିପାରିଲିନି। ଉମିଶା ମାମା ଏଠି, ହେ ଭାଇ, ମାନେ ସେ ବୋଟଲରୁ ଠିପି ଖୋଲି ସାରିଲାଣି, ଖୋଲିକିରି ପାଣି ବାହାର କରି, ହେ ପ୍ରଭୁ, ଛାଡ଼ ଛାଡ଼, କ'ଣ କଲାଣି ଦେଖିଲ। ତ ଏବେ ସନ୍ଧ୍ୟାବେଳେ ମୁଁ ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଇ ଦେଇଛି। ତ ଭାଇ ଭାଉଜ ବି ଯାଇଛନ୍ତି ରାକ୍ଷୀ ଆଣିବା ପାଇଁ। କାଲି ଯେହେତୁ ରକ୍ଷାବନ୍ଧନ, ତ କାଲି ମୋ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିବି। ତ ଭାଉଜ ଯାଇଛନ୍ତି ଆଣିବା ପାଇଁ। ଆଉ ମା ଯାଇକି ଖଟ ତଳେ ପଶିକି ଖେଳୁଛି ଗାଡ଼ୁଲୁ। ମାମା, ହେ ହେ ମାମା, ଟିଭି ଦେଖା ଚାଲିଛି। ଆଉ ମୁଁ ତାର ଆପଲ୍ ପ୍ୟୁରିକୁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି ଭାରି। ମୁଁ ଯାଉଛି ତାକୁ ଖୁଆଇଦେବି। ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତାପରେ ମୁଁ ଖାଇଥିଲି ପରଟା, ତା ସାଙ୍ଗକୁ ପନିର ଟିକ୍କା, ମୋ ଫେଭରେଟ୍ ଲଙ୍କା, ତାପରେ ବ୍ଲାକ୍ ସଲ୍ଟ ଟିକେ ପକାଇଦେଲି। ତାପରେ ଖାଇ ଦେଇକି ଶୋଇପଡ଼ିଲି। ତ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ସବସ୍କ୍ରାଇବ୍।